ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଓଢ଼ଣ ଷଷ୍ଠୀ। ମହାପୁରୁଷ ଯଶୋବନ୍ତଙ୍କ ପୀଠ, ଯେଉଁଠିକି ଅଢ଼ଙ୍ଗଗଡ଼ର ନାଇଲୋ ଗ୍ରାମରେ ବିରାଜିତ ଅଛନ୍ତି ଯଶୋବନ୍ତଙ୍କ ପୀଠ। ସେଠି ହେଉଛି ଆଜି ତାଙ୍କର ଶ୍ରାଦ୍ଧ ଉତ୍ସବ ଉପଲକ୍ଷେ ଓଢ଼ଣ ଷଷ୍ଠୀରେ ଆୟୋଜିତ ହୋଇଥିବା ଯଜ୍ଞ ଆଉ ତାଙ୍କ ପୀଠସ୍ଥଳୀର କି ସୁସଜ୍ଜିତ ମଣ୍ଡପ। ଆସନ୍ତୁ ବୁଲିବା ଆଉ ଦେଖିବା। ଆସନ୍ତୁ, ମୁଁ ପହଞ୍ଚି ଯାଇଥିଲି ଯେହେତୁ ଆମ ଗ୍ରାମର ଏଇଟା ହେଉଛି ସବୁଠାରୁ ଆଜି ଶ୍ରୀକ୍ଷେତ୍ର ପାଲଟିଯାଏ ଆମରି ନାଇଲୋ ଗ୍ରାମଟି ଆଜି। କାହିଁକି ନା ଓଢ଼ଣ ଷଷ୍ଠୀରେ ଯଶୋବନ୍ତଙ୍କୁ ଦେଖା କରିବା ପାଇଁ ତାଙ୍କ ପଞ୍ଚସଖାର ଜଗନ୍ନାଥ ମହାପ୍ରଭୁ ସେ ଆଜି ଆସନ୍ତି ନାଇଲୋ ଗ୍ରାମକୁ। ସେ ଆଜି ଦିନଟା ବହୁତ ପବିତ୍ର ଅଟେ। ଏଠି ଦେଖନ୍ତୁ, ଏଠି ନାମ ଯଜ୍ଞ ପାଇଁ ସବୁ ସୁସଜ୍ଜିତ ଚାଲିଛି। ସେପଟରେ ଭଜନ ସନ୍ଧ୍ୟା ପାଇଁ ଚେୟାର ଥୁଆ ହେଇଛି, ସେପଟେ ସବୁ ଚାଲିଛି ପ୍ରିପାରେସନ୍। ଏପଟରେ ଶ୍ରଦ୍ଧାଳୁମାନେ ବି ଆସିକିରି ସକାଳୁ ଦର୍ଶନ କରୁଛନ୍ତି। ଆଉ ଯଶୋବନ୍ତଙ୍କର ପୀଠ ଆଗରେ ଦେଖନ୍ତୁ, ଗୋଟେ ସୁନ୍ଦର ପୁଷ୍କରିଣୀଟେ ଅଛି, ଯେଉଁଠିକି କଇଁ ଫୁଲ ସବୁ ଫୁଟିଛି। ଭଲ ସୁନ୍ଦର ସକାଳର ଭ୍ୟୁ। ଏଠି ଓଢ଼ଣ ଷଷ୍ଠୀ ଉପଲକ୍ଷେ ଗୋଟେ ବ୍ୟାନର ସେମାନେ ସବୁ ଲଗଉଥିଲେ, ଯେଉଁଟାକି ଭଲ ସୁନ୍ଦର ଭାବରେ ସଜା ହୋଇସାରିଛି ମହାପୁରୁଷଙ୍କର ପୀଠସ୍ଥଳୀଟି। ତାପରେ ସବୁ ଦୋକାନ ବଜାର ବି ପଡ଼ିଛି। ମୁଁ ଯାଇଥିଲି ବୁଲିବାକୁ, ଦେଖିଲା ବେଳକୁ କାଠର ଭଲ ସୁନ୍ଦର ସୁନ୍ଦର ଧୂପବତୀ ଷ୍ଟାଣ୍ଡ, ହୁମୁଦସ୍ତା ଛେଚିଲା ଭଳି, ଆଉ ଗୋଟେ କଳସ ସବୁ ପଡ଼ିଛି। ବଢ଼ିଆ ସୁନ୍ଦର ଲାଗିଲା। କିଣିକିରି ଆମେ ମଉସା ମାଉସୀ 2 ଜଣ ବିକୁଥିଲେ, ତାଙ୍କଠାରୁ ନେଇକି ଆସିଲେ। ବହୁତ ସୁନ୍ଦର ଲାଗିଲା। ଆସନ୍ତୁ ବୁଲିବା, ମେଳା ବୁଲିବା, କେମିତି କ'ଣ ଲାଗୁଛି। ଆପଣମାନେ ବି ନିଶ୍ଚୟ ଆଜି ଆସନ୍ତୁ, ପବିତ୍ର ଓଢ଼ଣ ଷଷ୍ଠୀରେ ନିଜେ ବୁଲନ୍ତୁ ଆଉ ମେଳାର ମଜା ଉଠାନ୍ତୁ। ଆସନ୍ତୁ ବୁଲିବା। ଏଠି ଦେଖନ୍ତୁ, ସବୁ ମେଳାରେ ଦୋକାନ ବଜାର, ଯେହେତୁ ସକାଳୁ ମୁଁ ଯାଇଥିଲି, ସବୁ ଏବେ ଚାଲିଛି, ଷ୍ଟାର୍ଟ ଚାଲିଛି ସଜାସଜି। ସବୁ ଖେଳନା, ସବୁ ଷ୍ଟେସନାରୀ ଜିନିଷ, ସବୁ ପ୍ରକାର ଜିନିଷର ଦୋକାନ ସେଠି ସବୁ ପଡ଼ିଥିଲା। ଆସନ୍ତୁ ମେଳା ବୁଲିବା, ଦେଖିବେ ସବୁ କ'ଣ କ'ଣ ପଡ଼ିଛି। ଆପଣମାନଙ୍କୁ ଭଲ ଲାଗୁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଯଦି ଭଲ ଲାଗୁଥିବ ଆଉ କମେଣ୍ଟ ଦେବାକୁ ଲାଷ୍ଟରେ ଜମାରୁ ଭୁଲିବେନି। ଦେଖନ୍ତୁ ଭିଡ଼ିଓ ସବୁ କେମିତି ଲାଗୁଛି, ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ବି ରାତିରେ ଆଜି ଗଲେ କ'ଣ କ'ଣ ସବୁ ହେବ ସେ ଭିଡ଼ିଓ ବି ନିଶ୍ଚୟ ଆଗକୁ ଆଣିବି। ରହିଲି, ଥ୍ୟାଙ୍କ ୟୁ।